ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଶିଶୁ ଦିବସରେ କିପରି ଭାଷଣ ଦେବା, ସେ ସମ୍ପର୍କିତ ଭିଡ଼ିଓ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନଭେମ୍ବର 14 ଜନ୍ମଦିନଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଆଜିର ଶିଶୁ କାଲିର ନାଗରିକ। ତେବେ ଚାଲନ୍ତୁ ଜାଣିବା, ଶିଶୁ ଦିବସରେ କେମିତି ଭାଷଣ ଦେବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ନଭେମ୍ବର 14, ଶିଶୁ ଦିବସ। ଆଜିର ଏଇ ଦିବସଟି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ମୋତେ ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆଉ ସେଇ ଶିଶୁଙ୍କୁ ବହୁତ ଭଲ ପାଉଥିବା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ। ଏହି ଦିନଟିକୁ ଶିଶୁ ଦିବସ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଏ। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶରେ ଏହି ଦିନଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମତରେ ଯଦି ଆମେ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେବା, ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ଜବାହରଲାଲ ନେହେରୁ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ ପଣ୍ଡିତ ନେହେରୁ ନାମରେ ଜଣାଥିଲେ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ମଧ୍ୟ ଡାକନ୍ତି। ନେହେରୁଙ୍କ ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନୁ ତାଙ୍କ ଗୁଣ ଜଣାପଡ଼ିଥିଲା। ପ୍ରାଥମିକ ଶିକ୍ଷା ସରିବା ପରେ ସେ 15 ବର୍ଷ ବୟସରେ ଇଂଲଣ୍ଡ ଚାଲି ଯାଇଥିଲେ। ସେ ଅକ୍ଟୋବର 1907 ମସିହାରେ ସ୍ନାତକ କରିବା ପାଇଁ ତ୍ରିନିଟି ମହାବିଦ୍ୟାଳୟ, କେମ୍ବ୍ରିଜ ଯାଇଥିଲେ। ସେ 1910 ମସିହାରେ ପ୍ରାକୃତିକ ବିଜ୍ଞାନରେ ସ୍ନାତକ ସାରିଥିଲେ। 1910 ମସିହାରେ ସେ ଓକିଲାତି କରିବା ପାଇଁ ସେ 1910 ମସିହାରେ ଓକିଲାତି କରିବା ପାଇଁ ଲଣ୍ଡନ ଯାଇଥିଲେ। ସେ ସେଠି 2 ବର୍ଷ ଓକିଲାତି କରିଥିଲେ। 1912 ମସିହାରେ ସେ ଭାରତ ଫେରିଥିଲେ ଏବଂ ସେ ଆହ୍ଲାବାଦ ଉଚ୍ଚ ଅଦାଲତରେ ଓକିଲାତି କରିଥିଲେ। ଏହାପରେ 1919ରେ ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗଭୀର ପ୍ରଭାବିତ ହୋଇ ଅନେକ ଥର କାରାବରଣ ମଧ୍ୟ କରିଥିଲେ। 1920ରେ ପ୍ରଥମ ଅସହଯୋଗ ଆନ୍ଦୋଳନରେ ଜଡ଼ିତ ହୋଇଥିଲେ। ବିରୋଧୀ ଶାସନିକ କାର୍ଯ୍ୟକଳାପ ପାଇଁ ସେ 1921ରେ ଗିରଫ ହୋଇଥିଲେ ଏବଂ କିଛି ମାସ ପରେ ଖଲାସ ହୋଇଥିଲେ। ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନର ସମାପ୍ତି ଘଟିଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ସେ ବହୁଥର କାରାବରଣ ମଧ୍ୟ କରିଥିଲେ। ପରିଶେଷରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କଲେ। 15 ଅଗଷ୍ଟ 1947, 27 ମେ ମାସରେ 1964 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଦୀର୍ଘ 17 ବର୍ଷ କାଳ ଭାରତର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି କରିପାରିଥିଲେ। ଚାଚା ନେହେରୁ ମଧ୍ୟ ବହୁ ପ୍ରେରଣାଦାୟୀ ପୁସ୍ତକ ଲେଖିଛନ୍ତି। ତାଙ୍କ ଦ୍ୱାରା ରଚିତ ପୁସ୍ତକ ହେଉଛି The Discovery of India, Glimpses of World History, Letters from a Father to His Daughter ଏବଂ ତାଙ୍କ ଆତ୍ମଜୀବନୀ ଟୁୱାର୍ଡ଼ସ୍ ଫ୍ରିଡ଼ମ୍ ଇତ୍ୟାଦି। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଶିଶୁମାନଙ୍କ ଉନ୍ନତିରେ ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶୈଶବ କାଳରୁ ଶିଶୁମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଆମେ ଆଜିର ଦିନରେ ସଂକଳ୍ପ ନେବା ଯେ ସର୍ବଦା ପିତା, ମାତା ଓ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା, ଯାହାକି ଚାଚା ନେହେରୁଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।